କ'ଣ ଆପଣମାନେ ଜାଣନ୍ତି କି, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଶିକ୍ଷିତ ଲୋକ ଅଛନ୍ତି? ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶାର 10ଟି ସବୁଠାରୁ ଅଧିକ ଶିକ୍ଷିତ ଲୋକ ବାସ କରୁଥିବା ଜିଲ୍ଲା ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ନମ୍ବର 10, 10 ନମ୍ବରରେ ଆସେ ଝାରସୁଗୁଡ଼ା ଜିଲ୍ଲା। ଏହି ଜିଲ୍ଲାଟି ଓଡ଼ିଶାର ଦଶମ ଶିକ୍ଷିତ ଜିଲ୍ଲା ଅଟେ। ଏହି ଜିଲ୍ଲାଟିର ସମୁଦାୟ ଲୋକ ସଂଖ୍ୟାର 78.86% ଲୋକ ଶିକ୍ଷିତ ଅଟନ୍ତି। ନମ୍ବର 9, 9 ନମ୍ବରରେ ଆସେ ବାଲେଶ୍ୱର ଜିଲ୍ଲା। ଏହି ଜିଲ୍ଲାଟି ଓଡ଼ିଶାର ନବମ ଶିକ୍ଷିତ ଜିଲ୍ଲା ଅଟେ। ଏହି ଜିଲ୍ଲାଟି ସମୁଦାୟ ଲୋକ ସଂଖ୍ୟାର 79.70% ଲୋକ ଶିକ୍ଷିତ ଅଟନ୍ତି। ନମ୍ବର 8, 8 ନମ୍ବରରେ ଆସେ ଯାଜପୁର ଜିଲ୍ଲା। ଏହି ଜିଲ୍ଲାଟି ଓଡ଼ିଶାର ଅଷ୍ଟମ ଶିକ୍ଷିତ ଜିଲ୍ଲା ଅଟେ। ଏହି ଜିଲ୍ଲାଟିର ସମୁଦାୟ ଲୋକ ସଂଖ୍ୟାର 80.13% ଲୋକ ଶିକ୍ଷିତ ଅଟନ୍ତି। ନମ୍ବର 7, 7 ନମ୍ବରରେ ଆସେ ନୟାଗଡ଼ ଜିଲ୍ଲା। ଏହି ଜିଲ୍ଲାଟି ଓଡ଼ିଶାର ସପ୍ତମ ଶିକ୍ଷିତ ଜିଲ୍ଲା ଅଟେ। ଏହି ଜିଲ୍ଲାଟିର ସମୁଦାୟ ଲୋକ ସଂଖ୍ୟାର 80.42% ଲୋକ ଶିକ୍ଷିତ ଅଟନ୍ତି। ନମ୍ବର 6, 6 ନମ୍ବରରେ ଆସେ ଭଦ୍ରକ ଜିଲ୍ଲା। ଏହି ଜିଲ୍ଲାଟି ଓଡ଼ିଶାର ଷଷ୍ଠ ଶିକ୍ଷିତ ଜିଲ୍ଲା ଅଟେ। ଏହି ଜିଲ୍ଲାଟି ସମୁଦାୟ ଲୋକ ସଂଖ୍ୟାର 82.78% ଲୋକ ଶିକ୍ଷିତ ଅଟନ୍ତି। ନମ୍ବର 5, 5 ନମ୍ବରରେ ଆସେ ପୁରୀ ଜିଲ୍ଲା। ଏହି ଜିଲ୍ଲାଟି ଓଡ଼ିଶାର ପଞ୍ଚମ ଶିକ୍ଷିତ ଜିଲ୍ଲା ଅଟେ। ଏହି ଜିଲ୍ଲାଟିର ସମୁଦାୟ ଲୋକ ସଂଖ୍ୟାର 84.67% ଲୋକ ଶିକ୍ଷିତ ଅଟନ୍ତି। ନମ୍ବର 4, 4 ନମ୍ବରରେ ଆସେ କେନ୍ଦ୍ରାପଡ଼ା ଜିଲ୍ଲା। ଏହି ଜିଲ୍ଲାଟି ଓଡ଼ିଶାର ଚତୁର୍ଥ ଶିକ୍ଷିତ ଜିଲ୍ଲା ଅଟେ। ଏହି ଜିଲ୍ଲାଟି ସମୁଦାୟ ଲୋକ ସଂଖ୍ୟାର 85.15% ଲୋକ ଶିକ୍ଷିତ ଅଟନ୍ତି। ନମ୍ବର 3, 3 ନମ୍ବରରେ ଆସେ କଟକ ଜିଲ୍ଲା। ଏହି ଜିଲ୍ଲାଟି ଓଡ଼ିଶାର ତୃତୀୟ ଶିକ୍ଷିତ ଜିଲ୍ଲା ଅଟେ। ଏହି ଜିଲ୍ଲାଟି ସମୁଦାୟ ଲୋକ ସଂଖ୍ୟାର 85.50% ଲୋକ ଶିକ୍ଷିତ ଅଟନ୍ତି। ନମ୍ବର 2, 2 ନମ୍ବରରେ ଆସେ ଜଗତସିଂହପୁର ଜିଲ୍ଲା। ଏହି ଜିଲ୍ଲାଟି ଓଡ଼ିଶାର ଦ୍ୱିତୀୟ ଶିକ୍ଷିତ ଜିଲ୍ଲା ଅଟେ। ଏହି ଜିଲ୍ଲାଟି ସମୁଦାୟ ଲୋକ ସଂଖ୍ୟାର 86.59% ଲୋକ ଶିକ୍ଷିତ ଅଟନ୍ତି। ନମ୍ବର 1, 1 ନମ୍ବରରେ ଆସେ ଖୋର୍ଦ୍ଧା ଜିଲ୍ଲା। ଏହି ଜିଲ୍ଲାଟି ଓଡ଼ିଶାର ପ୍ରଥମ ଶିକ୍ଷିତ ଜିଲ୍ଲା ଅଟେ। ଏହି ଜିଲ୍ଲାଟିର ସମୁଦାୟ ଲୋକ ସଂଖ୍ୟାର 86.88% ଲୋକ ଶିକ୍ଷିତ ଅଟନ୍ତି। ଏମିତି ଓଡ଼ିଶା ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।